ପତ୍ର ଉପରେ କିସ କରୁଛ କି? এটা পত্র পোড়া হব মাছ দিয়া হয়েছি ହଁ চুনা মাছ চেকা মাছ আসছিল কোটা মাছ ମୁଣ୍ଡ ଫୁଣ୍ଡ ଏଗୁରା ସବୁ ଦିଆହେଇଛି ନା? না চেকা ମାଛ ମାନେ ଚେକା ମାଛ ଦିଆ ହେଇଛି ଆଉ ଚୁନା ମାଛ ଚୁନା ମାଛ ଦିଆହେଇଛି ଆଉ। ତାକୁ ପତ୍ର ପୋଡ଼ା ମସଲା ହେଙ୍କା ସବୁ ଦେଇକି ତାକୁ କଖାରୁ ପତ୍ରର ପତ୍ର ପୋଡ଼ା ହଁ ତାୱାର ତେଲ ଦେଇକି କରିଦେବା ହେଠି ତାୱା ବସେଇ ଚୁଲି ଷ୍ଟାଇଲ। ଚୁଲି ତାୱାର ତେଲ ଦେଇକି କରିଦେବା ଏଇଟା ମାନେ ଆଉ ତରକାରୀ ହେଇସାରିଲାଣି ଏଇଟା ରାତିରେ ପଖାଳ ଖିଆ ହବ ନା। ହଁ ଆଜି ରୋଷେଇରେ କିଛି ହେଇଛି ଟିକେ କୁହ ତ। ଆଜି ଭାତ ହେଇଛି ଭାତ ଗରମ ଭାତ ଆଉ ଏଇଟା ମାଛ ଖଟା ରସା ରସା ହେଇଛି ଏଠି କଖାରୁ ଘଣ୍ଟା ମାଛ ଭଜା ଆଉ ଏଇଟା ସୁନସୁନିଆ ଶାଗ ଭଜା ସୁସୁଣ୍ଡି ଶାଗ ଯେଟା କହୁଛୁ ଶୁଣି ହଁ। ଖିଆ ହବ ହଉ ଆଉ ଏଇଟା ପତ୍ର ପୋଡ଼ା କରିଦେଲେ ରାତିରେ ପଖାଳ ଖିଆ ହବ ସେମିତି ପତ୍ର ପୋଡ଼ା କରିକି ତାକୁ ତାୱାର ପୋଡ଼ି ଦେଇକି ରଖିଦେବା ହଉ ହଉ ତେଲ ଦେଇଦେବା କରିଦେବା ଆଉ। ତେଲ ଦେଇଦେଲେ ବସେଇ ଦେଇ କରିଦେବ ମାନେ ହେଇଗଲା। ତେଲ ଦେଇକି ଏଇଟା ଏଇଟା ଦେଇଦେବା ମାନେ ହେଇଗଲା ଆଉ। ଢାକିଦେବା ଅଳ୍ପ ସମୟ ପରେ ହେଇଯିବ। ହଁ ହଉ ହଉ।